ଏକାମ୍ର ଉତ୍ସବର ଶୀତୁଆ ସନ୍ଧ୍ୟାରେ କିଛି ନୂଆ ପୁରୁଣା ଗୀତ ସାଙ୍ଗକୁ ବେଶ୍ କିଛି ଚଟପଟ ଖାଦ୍ୟ ଭିତରେ ନିଜକୁ ହଜେଇବାକୁ ଚେଷ୍ଟା କରୁଥାଏ ମୁଁ। ହଠାତ୍ ନଜର ପଡ଼ିଲା ମେନ୍ ଷ୍ଟେଜ୍ ପାଖେ ସଙ୍ଗୀତର ତାଳେ ତାଳେ ମତୁଆଲା କିଛି ତରୁଣୀମାନଙ୍କ ଉପରେ। ଟିକିଏ ପାଖକୁ ଯାଇ ଦେଖେ, ହାଲକା ନୀଳ ରଙ୍ଗର ଜିନ୍ସ ସାଙ୍ଗକୁ ଧଳା କୁର୍ତ୍ତି ପିନ୍ଧା ଝିଅଟି ନିଜ ଭିତରେ ପୁରା ମସଗୁଲ ଥାଏ। କିଛି ସମୟ ପରେ ମୋ ଆଡ଼କୁ ମୁହଁ ବୁଲାଏ ତ ଦେଖେ, ସେ ଆଉ କେହି ନୁହେଁ, ଆଜିକାଲି ମୋ ପ୍ରତିଟି ଭାବନାର ଉହ୍ୟ ପ୍ରେରଣା ଚୁମ୍କି। ନିଜକୁ ସଜାଡ଼ି ନେଇ ଠିଆ ହେଲି। ସେତେବେଳକୁ କିନ୍ତୁ ସେ ମୋତେ ନଜରବନ୍ଦୀ କରିସାରିଥାଏ। ସାଙ୍ଗେ ସାଙ୍ଗେ ପାଖରେ ଥିବା ତା ସାଙ୍ଗମାନଙ୍କ କାନରେ ସେ କିଛି ଫୁସଫୁସେଇ କହିଲା। ଆଉ କିଛି ସମୟ ପରେ ସେମାନେ ମୋ ଆଡ଼କୁ ଏକ ବିଶେଷ ନଜର ଦେଇ ମୁର୍କି ମୁର୍କି ହସିବା ଆରମ୍ଭ କଲେ। ହାତରେ ଥିବା ଭେଜ୍ ସୁପ୍ ଗ୍ଲାସଟିକୁ ଡଷ୍ଟବିନ୍ରେ ଫିଙ୍ଗି କୌଣସି ମତେ ମୁଁ ଧୀରେ ଧୀରେ ଭିଡ଼ ଭିତରେ ନିଜକୁ ହଜେଇବାକୁ ଚେଷ୍ଟା କଲି। କିଛି ବାଟ ଯାଇ ପଛକୁ ଦେଖେ ତ ତାର ଦୁଇଟି ସାଙ୍ଗ ମଧ୍ୟ ସମାନ ଭାବରେ ମୋ ପିଛା କରୁଛନ୍ତି। ବାପରେ, ହେ ଭଗବାନ, ଆଜି ମୋତେ ବଞ୍ଚାଅ କହି ମୁଁ ଆହୁରି ଭିଡ଼ ଭିତରକୁ ବଢ଼ି ଚାଲିଲି।